ଫ୍ରାନ୍ସ ନିର୍ମିତ ରାଫେଲ ଲଢୁଆ ବିମାନ ଚୁକ୍ତିକୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ କରିଥିବା ବେଳେ ଏନେଇ ସ୍ୱଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ରାଫେଲ ଡିଲ୍କୁ ନେଇ ବିରୋଧୀଙ୍କ ସନ୍ଦେହର କଡ଼ା ଜବାବ ଦିଆଯାଇଛି। କଂଗ୍ରେସ ନେତୃତ୍ୱାଧୀନ ସରକାର ଅମଳରେ ରାଫେଲ ବିମାନ କିଣିବା ପାଇଁ ହୋଇଥିବା ଆଲୋଚନାଠାରୁ ହୋଇଥିବା ଡିଲ୍ ଅନେକ କ୍ଷେତ୍ରରେ ଭଲ ବୋଲି ସରକାରଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଦଶ ବର୍ଷ ତଳେ କଂଗ୍ରେସ ସରକାର ଡିଲ୍ ଚୂଡ଼ାନ୍ତ କରିପାରିନଥିଲେ। ବିବୃତ୍ତିରେ କୁହାଯାଇଛି ଯେ ରାଫେଲ ବିମାନ ପାଇଁ ହୋଇଥିବା ଚୁକ୍ତି ସାମର୍ଥ୍ୟ ଦର ଏବଂ ସରଞ୍ଜାମ ଦୃଷ୍ଟିରୁ ଯଥେଷ୍ଟ ଭଲ। ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଡିପିପି ଅନୁସାରେ ହିଁ ରାଫେଲ ଚୁକ୍ତି ହୋଇଛି। ଭାରତୀୟ ବାୟୁସେନାର ଜରୁରୀ ଆବଶ୍ୟକତାକୁ ଦେଖି ଫ୍ରାନ୍ସ ସହ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ଅନୁସାରେ 36 ରାଫେଲ ଲଢୁଆ ବିମାନ କିଣିବା ପାଇଁ ଚୁକ୍ତି ହୋଇଛି ବୋଲି ବିବୃତ୍ତିରେ କୁହାଯାଇଛି। ଏହି ଡିଲ୍କୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିବା ବେଳେ ସରକାରଙ୍କ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। ଆଜି ପରବର୍ତ୍ତୀ ଖବରକୁ ଯଥାସ୍ଥିତି ବଜାୟ ରଖି ରିଜର୍ଭ ବ୍ୟାଙ୍କ ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିଛି। ଆର୍ବିଆଇର ମୁଦ୍ରାନୀତି କମିଟି ଏମ୍ପିସି ସୁଧ ଦରରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପଭି ନେଇଛି। 6% ବଜାୟ ରହିଛି ରେପୋରେଟ୍। ନଗଦ ଜମା ଅନୁପାତ ସିଆର୍ଆର୍ 4% ହିଁ ସୀମିତ ରହିଛି। ଏହାର ଅର୍ଥ ହେଉଛି ଯେ ଲୋକଙ୍କ ପାଇଁ ବ୍ୟାଙ୍କ ଋଣ ଶସ୍ତା ହେବ ନାହିଁ କି ଇଏମ୍ଆଇରେ ରିହାତି ମିଳିବନି। ରିଭର୍ସ ରେପୋରେଟ୍ 5.75% ହିଁ ରହିଛି। ସୁଧହାରରେ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ପୂର୍ବରୁ ହିଁ ଅନୁମାନ କରାଯାଉଥିଲା। ବିଶେଷଜ୍ଞଙ୍କ ମତରେ ଆର୍ବିଆଇ ଏହି ବର୍ଷ ସୁଧ ଦର ହ୍ରାସ କରିବ କି ନାହିଁ ତାହା କହିବା କଷ୍ଟକର, କିନ୍ତୁ ମୁଦ୍ରାସ୍କୀତି ନିୟନ୍ତ୍ରଣ ପାଇଁ ସୁଧହାର ସମ୍ଭାବନା ଆଗକୁ ବୃଦ୍ଧି କରାଯାଇପାରେ। ଏଣେ 2018 ଆର୍ଥିକ ବର୍ଷ ପାଇଁ ଆର୍ବିଆଇ ଅଭିବୃଦ୍ଧି ଅନୁମାନ ହ୍ରାସ କରିଛି। The decision of the MPC is consistent with the neutral stance of monetary policy. The MPC expects the headline inflation to average 5.1% in quarter four of this fiscal year, including the HRA impact, up from the 4.6% in quarter three. The Maldives re rajnaitik sankat mamla re ସମ୍ଭାବ୍ୟ ହସ୍ତକ୍ଷେପ ନେଇ ଭାରତକୁ ଚୀନ୍ର ସତର୍କ ସୂଚନା। ମାଲଦ୍ୱୀପ ମାମଲାରେ ଭାରତ ହସ୍ତକ୍ଷେପ ନ କରିବା ଉଚିତ ବୋଲି ଚୀନ୍ର ସରକାରୀ ଗଣମାଧ୍ୟମରେ ମତ ପ୍ରକାଶ ପାଇଛି। ମାଲଦ୍ୱୀପ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ୍ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ଆଦେଶ ଦେଇଛନ୍ତି। ବିଚାରପତି ଏବଂ ରାଜନୈତିକ ବ୍ୟକ୍ତିଙ୍କ ଗିରଫଦାରୀ ଘଟଣାକୁ ଚିନ୍ତା ଭଦ୍ରେକାରୀ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ଭାରତର ଜବାବକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଚୀନ୍। ତେବେ ରାଜନୈତିକ ସଂଗ୍ରାମ ମାଲଦ୍ୱୀପର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ଚୀନ୍ କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ପ୍ରକାଶିତ ଗ୍ଲୋବାଲ୍ ଟାଇମ୍ସର ସମ୍ପାଦକୀୟରେ କୁହାଯାଇଛି। ସାଗର ଗର୍ଭରେ କ୍ଷୁଦ୍ର ଭୂଖଣ୍ଡ, ଗୋଟିଏ ଛୋଟ ଦେଶ ମାଲଦ୍ୱୀପ, ଯେଉଁଠି ସୃଷ୍ଟି ହୋଇଛି ଗୁରୁତର ରାଜନୈତିକ ସଂକଟ। ସେଠାକାର ସରକାର ଜାରି କରିଛନ୍ତି ଜରୁରୀ ପରିସ୍ଥିତି। ତେବେ ମାଲଦ୍ୱୀପ ରାଜନୈତିକ ସଂକଟ ସମୟରେ ଭାରତ କ'ଣ 30 ବର୍ଷ ପୁରୁଣା ନୀତିରେ ଚାଲିବ? ଭାରତର ଏହି ନିଷ୍ପତ୍ତି ଉପରେ ଏବେ ସାରା ବିଶ୍ୱର ନଜର। ମାଲଦ୍ୱୀପରେ ରାଜନୈତିକ ଭୂମିକମ୍ପ, ଭାରତ କରିବ ସାହାଯ୍ୟ। 30 ବର୍ଷ ପରେ ଅପରେସନ କ୍ୟାକ୍ଟସ୍ 2। ମାଲଦ୍ୱୀପରେ ଘନୀଭୂତ ହୋଇଥିବା ସଙ୍କଟ ପରେ ସିଧାସଳଖ ଭାରତର ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସେଠାକାର ବିରୋଧୀ ଦଳ। ଏ ଆବେଦନ ଉପରେ ସିଧାସଳଖ ପ୍ରତିକ୍ରିୟା ଦେଇଛି ଭାରତ। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ମାଲଦ୍ୱୀପରେ ଜରୁରୀ ପରିସ୍ଥିତି ଲଗାଯିବା ନେଇ ଆମେ ଚିନ୍ତିତ, ସେଠାକାର ଘଟଣାକ୍ରମ ଉପରେ ଆମେ ନଜର ରଖିଛୁ। ଏବେ ଜାଣିବା ମାଲଦ୍ୱୀପର ଏ ସଙ୍କଟ ବାବଦରେ। ମାଲଦ୍ୱୀପର ଏ ସଙ୍କଟ ସେଠାକାର ସୁପ୍ରିମକୋର୍ଟର ଗୋଟିଏ ନିଷ୍ପତ୍ତି ପରେ ଆରମ୍ଭ ହେଲା। ସରକାରୀ ପକ୍ଷର ରାଜନୈତିକ ବିରୋଧୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ସୁପ୍ରିମକୋର୍ଟଙ୍କ ଆଦେଶକୁ ନ ମାନି ରାଷ୍ଟ୍ରପତି ଅବଦୁଲ୍ଲା ଅମିନ 15 ଦିନ ଜରୁରୀ ପରିସ୍ଥିତି ଘୋଷଣା କଲେ। ଜରୁରୀ ପରିସ୍ଥିତି ଘୋଷଣାର କିଛି ଘଣ୍ଟା ଭିତରେ ମାଲଦ୍ୱୀପ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅବଦୁଲ୍ଲା ସଇଦ୍ ଓ ପୂର୍ବତନ ରାଷ୍ଟ୍ରପତି ମୌସୁନ୍ ଅବଦୁଲ ଗୟିମ୍ଙ୍କ ସମେତ ବହୁ ଲୋକଙ୍କୁ ଗିରଫ କରାଗଲା। ମାଲଦ୍ୱୀପର ଏ ରାଜନୈତିକ ସଙ୍କଟ 2012 ହୋଇଥିବା ସତ୍ତା ପରିବର୍ତ୍ତନ ସହ ସମ୍ପୃକ୍ତ। 2012 ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ ଅବଦୁଲ୍ଲା ଅମିନ୍। ମାଲଦ୍ୱୀପର ଏହି ରାଜନୈତିକ ସଙ୍କଟ ପରେ ପ୍ରଥମେ ସେଠାକାର ସୁପ୍ରିମକୋର୍ଟ ଓ ପରେ ବିରୋଧୀ ଦଳ ଭାରତକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଭାରତ ଏ ମାମଲାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ କରିପାରେ, ଯେଉଁଥିରେ ସୈନ୍ୟ ବାହିନୀକୁ ପ୍ରସ୍ତୁତ ରଖିବା ବି ସାମିଲ।
ଭାରତ ଏସ୍ଓପି ଅନୁସାରେ ନିଜ ନାଗରିକଙ୍କୁ ମାଳଦ୍ୱୀପ ନ ଯିବାକୁ ପରାମର୍ଶ ଜାରି କରିଛି। ତେବେ 30 ବର୍ଷ ପୂର୍ବରୁ ମାଳଦ୍ୱୀପରେ ଆସିଥିବା ଏକ ରାଜନୈତିକ ସଙ୍କଟ ସମୟରେ ଭାରତ ସୈନ୍ୟ ସହାୟତା ଦେଇଥିଲା। 1888 ମସିହାରେ ମାଳଦ୍ୱୀପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ଅପରେସନ କାକ୍ଟସ୍ ନାଁ ଦିଆଯାଇଥିଲା। ନଭେମ୍ବର 1988ରେ ପିପୁଲ୍ସ ଲିବରେସନ ଅର୍ଗାନାଇଜେସନ ଅଫ୍ ତାଲିମ ଇଲମ ମାଳଦ୍ୱୀପ ଉପରେ ଆକ୍ରମଣ କରି କବ୍ଜା କରିଥିଲା। ସେତେବେଳେ ମାଳଦ୍ୱୀପର ଅନୁରୋଧ କ୍ରମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମାଳଦ୍ୱୀପକୁ ସୈନ୍ୟ ସହାୟତା ଦେବାକୁ ନିଷ୍ପତ୍ତି ନେଇଥିଲେ। 1988 ନଭେମ୍ବର 3 ରାତିରେ ଭାରତୀୟ ବାୟୁସେନା ମାଳଦ୍ୱୀପରେ ପହଞ୍ଚି ତତ୍କାଳୀନ ରାଷ୍ଟ୍ରପତି ଅବଦୁଲ ଗୟିମଙ୍କ ସରକାରକୁ ପୁନଃ ଅବସ୍ଥାପିତ କରିଥିଲେ। ତେବେ ପ୍ରଶ୍ନ ହେଲା, 30 ବର୍ଷ ପରେ ଭାରତ ପୁଣି ଥରେ ସେମିତି କରିବ? ରଣନୀତି ଦୃଷ୍ଟିରୁ ମାଳଦ୍ୱୀପକୁ ସାହାଯ୍ୟ କରିବାକୁ ଭାରତ ବାଧ୍ୟ। ମାଳଦ୍ୱୀପର ସମୁଦ୍ର ରାସ୍ତା ଦେଇ ହିଁ ଭାରତ ସମେତ ଚୀନ ଓ ଜାପାନକୁ ଶକ୍ତି ପରିବହନ ହୁଏ। ମାଳଦ୍ୱୀପ ସହ ଭାରତର ପୁରୁଣା ରାଜନୈତିକ ଓ ସାଂସ୍କୃତିକ ସମ୍ପର୍କ ଅଛି, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଗାଦିରେ ବସିବା ପରେ ମାଳଦ୍ୱୀପରେ ଚୀନର ପ୍ରଭାବ ବଢ଼ିଛି। ମାଳଦ୍ୱୀପକୁ ମିଳୁଥିବା ବାହ୍ୟ ସହାୟତାର 70% କେବଳ ଚୀନ ଯୋଗାଉଛି। ସାର୍କର ସଦସ୍ୟ ରାଷ୍ଟ୍ର ହୋଇଥିବାରୁ ବି ମାଳଦ୍ୱୀପରେ ଭାରତର ପ୍ରଭୁତ୍ୱ ରହିବା ଜରୁରୀ। ଯଦିଓ କ୍ଷେତ୍ରୀୟ ରଣନୀତି ସହ ଭାରତକୁ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ନୀତିକୁ ବି ନଜରରେ ରଖିବାକୁ ହେବ, କିନ୍ତୁ ମାଳଦ୍ୱୀପରେ ବଢ଼ୁଥିବା ସଙ୍କଟ ଉପରେ ଭାରତ ନୀରବ ରହିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଆଶା ପରବର୍ତ୍ତୀ ଖବରକୁ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବ, ଏନେଇ କୋର୍ଟଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ନବୀନ। ସେପଟେ ବିଜେପି କହିଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ଧର୍ମକୁ ଆଖିଠାର, ଆଉ କଂଗ୍ରେସର ଅଭିଯୋଗ ଯେ କୁନ୍ଦୁଲି ଘଟଣାରେ ଦିଗହରା ହୋଇଛନ୍ତି ସରକାର। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାରେ ବିରୋଧୀଙ୍କ ହଲ୍ଲାବୋଲ, ପ୍ରତିବାଦ ଓ ବିକ୍ଷୋଭ, ଏନେଇ ବିବାଦ ବଢ଼ିବା ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୁଷ୍କର୍ମ ଅଭିଯୋଗ କରିଥିବା ପୀଡ଼ିତା ଆତ୍ମହତ୍ୟା କରିବା ଘଟଣା ବିରଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ତଦନ୍ତ ପାଇଁ ସ୍ପେଶାଲ ଇନ୍ଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ ହେବ ବୋଲି ଘୋଷଣା କରିଛନ୍ତି ନବୀନ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି, ଏନେଇ କୋର୍ଟକୁ ସରକାର ଅନୁରୋଧ କରିବେ। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଆଇନ ଅନୁସାରେ କଠୋର ଦଣ୍ଡ ମିଳୁ ବୋଲି ସରକାର ଚାହୁଁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। Because of the extraordinary circumstances of the case after the death of the victim girl, my strong faith and conviction in the principles of natural justice and commitment to the safety and dignity of women, the state government will take immediate steps for handing over the investigation of the cases to a special investigation team with a prayer to be monitored by the court. ପ୍ରଥମେ ପୋଲିସ ଦ୍ୱାରା ରେଡ୍ ଫ୍ଲାଗ୍ ତଦନ୍ତ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଲେ, ଏବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ନିଜେ ନିଜର ତଦନ୍ତକାରୀ ସଂସ୍ଥା ଉପରୁ ଆସ୍ଥା ହରାଇଥିବା ପ୍ରମାଣିତ କରିଛନ୍ତି ବୋଲି କହିଛି କଂଗ୍ରେସ। ଗୁରୁବାର ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ସେପଟେ ବିଜେପି ଅଭିଯୋଗ କରିଛି କଟକ ଏସ୍ସିବିରେ କୁନ୍ଦୁଲି ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିନେ ବି ତାଙ୍କୁ ଭେଟିବାକୁ ଗଲେନି। ଏସ୍ଆଇଟି ତଦନ୍ତରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏ ଆଶା ନାହିଁ ବୋଲି କହିଛି ବିଜେପି। ଏସ୍ଆଇଟି ଗଠନ ତ ମାନେ ବର୍ତ୍ତମାନ ନ୍ୟାୟ ମିଳିବନି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁ ଘୋଡ଼ାଇବା ପାଇଁ କ'ଣ କରିବେ? ଯଦି କରୁଛନ୍ତି ତେବେ ସେ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ ହେଉ, ଯେଉଁଠି କିଛିଟା ଅନ୍ତତଃ ଜଣାପଡ଼ିବ ଯେ କ'ଣ ହେଇଛି, କି ପ୍ରକାର ହେଇଛି। ଆସନ୍ତାକାଲି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ନବୀନ ନିବାସ ଘେରାଉ କରାଯିବ ଯୁବ କଂଗ୍ରେସ ତରଫରୁ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସରକାର କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇ ପଡ଼ିଛନ୍ତି। ଯଦି ତିନୋଟି ତଦନ୍ତ ପରେ ନ୍ୟାୟ ମିଳିଲା ନାହିଁ, ତ ମୋତେ ଆଶା ନାହିଁ କି ଆମକୁ ଆଶା ନାହିଁ ଯେ ଏସ୍ଆଇଟି ତଦନ୍ତରେ ମଧ୍ୟ କୌଣସି ସଫଳତା ଆମକୁ ମିଳିବ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କର ମତ ଅତି ଦୁଃଖଦ ଏବଂ ହାସ୍ୟାସ୍ପଦ। ବର୍ତ୍ତମାନ ମୁଣ୍ଡ ଉପରେ ବିଜେପିର ଉପନିର୍ବାଚନ, କୁନ୍ଦୁଲି ଘଟଣାକୁ ନେଇ ରାଜରାସ୍ତାରେ ବିରୋଧୀ ଚଳାଇଛନ୍ତି ଆନ୍ଦୋଳନ। ଏବେ ଏସ୍ଆଇଟି ତଦନ୍ତ କ'ଣ ପ୍ରଭାବ ପକାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ।
আচ্ছা, পরবর্তী খবর কু কোহল হল ধানর এফএক্যু নিয়ম। কেন্দ্রমন্ত্রী ধর্মেন্দ্র প্রধান অনুরোধ পরে ধানর এফএক্যু নিয়ম কোহল করেছেন কেন্দ্র সরকার। এ সম্পর্কের পত্র লিখি ধর্মেন্দ্র অবগত করেছেন কেন্দ্র খাদ্য এবং সাধারণ বণ্টন মন্ত্রী রামবিকাশ পাশওয়ান। অদিনিয়া বর্ষা যোগ রাজ্যের প্রভাবিত 15টি জেলার চাষী মানুষ ধান ক্রয় সময় এফএক্যু নিয়ম কোহল করেছেন কেন্দ্র সরকার। কৃষকমানঙ্কর বিকাশ পাইঁ এভাবে নিষ্পত্তি নিয়া পত্রে উল্লেখ করেছেন কেন্দ্রমন্ত্রী। পূর্বরু এফএক্যু নিয়মরে কোহল করা নেই অনেক থর বিভাগীয় মন্ত্রী আলোচনা করে ধর্মেন্দ্র। গত জানুয়ারী 3 তারিখে এক পত্র লিখি পুঁ থে এফএক্যু মান কোহল করা অনুরোধ করে আবে বিভাগীয় মন্ত্রী এই নিষ্পত্তি রাজ্যের হাজার হাজার চাষী আশ্বস্তি করবে।